आज समस्त को मो तरफ हापी रज बिग बिग हापी रज हापी रज कौन करण करती मुझे कौन करुच्ची आसत देखा मुझे देखूँ ये पोड़ पिठा बिरी चाउल पोड़ पिठा बनाऊँगी ଅଲରେଡ଼ି ବସେଇଛି ଆଉ ଗୋଟେ ଆସନ୍ତୁ ଆସନ୍ତୁ ଦେଖିବୁ ଆପଣଙ୍କୁ ଜଲ୍ଦି ଜଲ୍ଦି କୁହନ୍ତୁ ମୁଁ ଅଲରେଡ଼ି ଗୋଟେ ଫଟୋଟା ଅଲରେଡ଼ି କରିକିରି ବାହାର କରିସାରିଛି ଆଉ କେମିତି ହେଇଛି ଆଉ ମାନେ ବହୁତ ବଢ଼ିଆ ବି ସୁନ୍ଦର ଦେଖାହେଉଛି ଏତେ ବାସ୍ନା ହେଉଛି ନା ତାର ଏତେ ବାସ୍ନା ହେଉଛି ନା ମୁଁ ବି ଘିଅ ପକେଇବି ଘିଅ ବି ପକେଇକି କରିଛି ଏତେ ବାସ୍ନା ହେଉଛି ନା ଏତେ ବଢ଼ିଆ ବାସ୍ନା ହେଉଛି କ'ଣ କହିବି ଆଉ କଳ୍ପନା ବି ଆଉ କରିପାରୁନି ବହୁତ ସୁନ୍ଦର ଦେଖା ବି ଯାଉଛି ବହୁତ ସୁନ୍ଦର ବହୁତ ତା ବାସ୍ନା ବି ଭଲ ହେଉଛି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଆଜି ରଜ ଆମର ମୋର ସବୁଠୁ ବଡ଼ ପର୍ବ ଆସନ୍ତୁ ମୁଁ ଭଗବାନ ପୂଜା କରିବି ଏଇନା ପୂଜା କରିସାରିଲା ପରେ ମୁଁ ପିଠା ଭୋଗ କରିସାରିବି ଭୋଗ କରି ତାପରେ ପୂଜା କରିକି ସଜବାଜ ହେଇକିରି କପଡ଼ା ପିନ୍ଧିବେ ପୋଡ଼ ପିଠା ମୋତେ ଆସେନି
ମୁଁ ବିରି ଚାଉଳରେ ପୋଡ଼ପିଠା କେମିତି କରାଯାଏ କୁକର୍ରେ ନନ୍ଷ୍ଟିକ୍ କଡ଼େଇରେ ମୁଁ ସେମିତି ନନ୍ଷ୍ଟିକ୍ କଡ଼େଇରେ କରିଛି। ଆସନ୍ତୁ, ମୁଁ ଆଜି ବେଶୀ ଖାସ୍ କରି କିଛି କରିନି, ଏମିତି ନର୍ମାଲ୍ ଭାବେ ଠାକୁର ପୂଜା କରିଦେଇଛି। ତା'ପରେ ଦେଖନ୍ତୁ ମୋ ହଜବେଣ୍ଡ ଏଠି ଖାଉଥିଲେ, ପିଠା ଖାଉଥିଲେ, ଗାମୁଛା ପିନ୍ଧିଥିଲେ, ତେଣୁକରି ମୁଁ ଭିଡ଼ିଓ ତାଙ୍କୁ ପକେଇଲା ବେଳକୁ ସେ କଗଲା ଉଠି ଦୌଡ଼ିକି ପଳେଇଲେ। ଆଉ ଆସନ୍ତୁ ଦେଖିବା ମୋ ପୋଡ଼ପିଠା, ଆଜି ମୋର ଆଜିର କେମିତି ପୋଡ଼ପିଠା ଅଛି ଦେଖନ୍ତୁ। ଦେଖୁଛି ଆଜିର ଦେଖନ୍ତୁ, ମୋର ଏବେ ଅଲରେଡ଼ି ଗୋଟେ ପିଠା କରିସାରିଛି, ଆଉ ଗୋଟେ ପିଠା ତାୱାରେ ପଡ଼ିଛି। କେତେ ସୁନ୍ଦର ଦେଖାଯାଉଛି, କେତେ ବ୍ରାଉନ୍ କଲର୍ ଦେଖାଯାଉଛି। ମୋର ତ ଯାହା ହେଉଛି ମନ, ମୁଁ ଖାଏ କି ନ ଖାଏ କିନ୍ତୁ ଜିନିଷ ବନେଇବାରେ ମୋତେ ବହୁତ ମଜା ଆସେ, ଆଉ ବହୁତ ବଢ଼ିଆ ଭାବରେ ବି ବନିଛି। ଆଉ ଏ ପୋଡ଼ପିଠା ବନେଇଲେ ମୋ ଭଉଣୀ କି ମୋ ମଝିଆ ଭଉଣୀ କି ବହୁତ ପସନ୍ଦ। ମୋ ଭଉଣୀ ଆଜି ବି ମୁଁ ଯଦି ସପୋଜ୍ ମୋ ଭିଡ଼ିଓ ଦେଖିଲା, ସେ ଆଜି ମୋତେ କହିବ ନାନୀ ଏମିତି ପୋଡ଼ପିଠା ବନେଇକି ମୋତେ ଖୁଆ ବୋଲିକିରି ମୋତେ ବନେଇଛି। ଆଉ ଦେଖନ୍ତୁ ମୁଁ ପୁରୀ ପିଠା କରିବି ବୋଲି ବନେଇଥିଲି, କିନ୍ତୁ ସମୟ ଅଭାବରୁ ମୁଁ ବନେଇ ପାରିଲିନି, ଆସିଲେ ପୁଣି ଆଜି ସନ୍ଧ୍ୟାବେଳେ ବନେଇ, ଯେହେତୁ ମୁଁ ଆସନ୍ତୁ। ଆଉ ଖାଦ୍ୟ ଏମିତି ନର୍ମାଲ୍ ଭାବରେ ଡାଲି ଭଜା ଭାତ କରିଛି, ଆଉ ବେଶୀ କିଛି କରିନି। ଏଇଆକୁ ବନଉ ବନଉ ମୋର ସମୟ ସବୁ ପଳେଇଲା, କିନ୍ତୁ ଇଏ ସ୍ଲୋ ଆଞ୍ଚରେ ବସିବ। ଗୋଟେ ପିଠା କରିବାକୁ ହେଲେ ମିନିମମ୍ 45 ମିନିଟ୍ ଦରକାର ସ୍ଲୋ ଆଞ୍ଚରେ। ଗୋଟେ ଅଲରେଡ଼ି ହେଇସାରିଛି, ଆଉ ଗୋଟେ ଏଠି ଅଲରେଡ଼ି ପଡ଼ିଛି, ଆଉ ମୋ ହଜବେଣ୍ଡ ଏଠି ଖାଉଛନ୍ତି। ଟେଷ୍ଟ କେମିତି ଅଛି କୁହନ୍ତୁ ଟିକେ ନା। ସୁପର୍ ସୁପର୍। ରଜରେ ଯାହା ବି ହେଲେ ଆମେ ବହୁତ କିଛି ଭଲ ମନ୍ଦ କରିକି ଖାଇବା କଥା। ଆଉ ଆଜି ବିରି ଚାଉଳ ପୋଡ଼ପିଠା କରିଛି, ଆଉ ସୁଜିରେ କେମିତି ପୋଡ଼ପିଠା କରାଯାଏ ମୋତେ ଜଣା ନାହିଁ, ତଥାପି ମୋ ବଡ଼ଜାଙ୍କୁ ପଚାରିକିରି ବନେଇବି। ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଇଟ୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ମୁଁ ଆଜି ନେକ୍ସଟ ଭିଡ଼ିଓ ଯେଉଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଆଉ ଜମା ବି ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭଲକି ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କ ପ୍ରେରଣା ପାଇଲେ ମୁଁ ଆଗକୁ ବହୁତ ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ଏବେ ତ ସମୟ ହେଉନି, ତଥାପି କେତେବେଳେ କେମିତି ସମୟ ମିଳିଲେ ଗୋଟେ ଗୋଟେ ଭିଡ଼ିଓ କରିଦେଉଛି। ମୁଁ ସର୍ଟ ଭିଡ଼ିଓ ଏଇନା ବେଶୀ କରୁଛି, କାରଣ ସମୟ ଅଭାବରୁ ମୁଁ ସର୍ଟ ଭିଡ଼ିଓ କରୁଛି। ଯଦି ଭିଡ଼ିଓ ନ କରିବି ମୋର ଭ୍ୟୁଜ୍ ସବୁ କମ୍ ହୋଇଯାଉଛି, ତେଣୁକରି ମୁଁ ବାଧ୍ୟ ହୋଇକି ସର୍ଟ ଭିଡ଼ିଓ କରୁଛି। ମୋର ସର୍ଟ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହିଁ ନାହିଁ, ଲଙ୍ଗ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଅଛି, କିନ୍ତୁ ମୋତେ ସମୟ ଅଭାବରୁ ମୁଁ କରିପାରୁନି। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚୟ ଆଗକୁ ଯିବି। ରଖୁଛି, ବାଏ। ମୋ ତରଫରୁ ଆଜି ହାପି ରଜ, ଆପଣମାନେ ହାପି ରଜକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ, କାରଣ ବର୍ଷକରେ ଥରେ ଆସେ ଆମର ସବୁଠୁ ଓଡ଼ିଶାର ସବୁଠୁ ବଡ଼ ଫେଷ୍ଟିଭାଲ। ଆପଣମାନେ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ, ଏ ବର୍ଷର ରଜକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ମୁଁ ରଖୁଛି, ବାଏ।